ପିଲାମାନେ, ଆମେ ଏ ଭିଡ଼ିଓରେ ତୃଣକ ଦମନ ଆଉ ଅମଳ ସଂରକ୍ଷଣ ବିଷୟରେ ପଢ଼ିବା, ହେଲା କି? ତ ତୃଣକ ଦମନ ପଢ଼ିବା ପୂର୍ବରୁ ତୃଣକ କ'ଣ ଫାଷ୍ଟ ଜାଣି ରଖ। ତ ତୃଣକ କ'ଣ ନା, ତମେ ବେଳେବେଳେ ଶୁଣିଥିବ ଘରେ ଧାନ ଚାଷ ହେଲେ କୁହନ୍ତି ବାଳୁଙ୍ଗା ଉଠିଛି ଧାନରେ, କୁହନ୍ତିନି? ଧାନ ଗଛରେ ବାଳୁଙ୍ଗା ହେଇଛି। ବାଳୁଙ୍ଗା କ'ଣ ସେ ଦୁଷ୍ଟ ହଉଛି? ଦୁଷ୍ଟ ନାହିଁ। ବାଳୁଙ୍ଗା ମାନେ ଯୋଉଟାକ ଅଦରକାରୀ ଗଛ। ସେ ବେଳେବେଳେ ଧାନ ଗଛ ଯେମିତି ଦେଖିବା ପାଇଁ ଥାଏ, ସିଏ ଗଛ ବି ସେମିତି ଧାନ ଗଛ ଭଳିଆ ଦେଖିବା ପାଇଁ ସେମିତି ଡିଟୋ ଥାଏ, ହେଲା? କେବଳ ତା ପତ୍ର ବି ସେଇଭଳିଆ ଥାଏ ପାଖାପାଖି। ଚିହ୍ନା ଯେଉଁମାନେ ଚାଷୀ ସେମାନେ ଚିହ୍ନି ପାରିବେ, ତମମାନେ ବି ଗଲେ ଚିହ୍ନି ପାରିବ। ତ ଆମେ କ'ଣ କରିଥାଉ ନା ବାଳୁଙ୍ଗାକୁ ଓପାଡ଼ି ଦେଇଥାଉ, ବାଳୁଙ୍ଗା କୁହାଯାଇଥାଏ। ବା ତାକୁ ଘାସ, ଅଲଗା ବିଭିନ୍ନ ପ୍ରକାର ଘାସ ବି ଉଠିଥାଏ ବେଳେବେଳେ, ଅନ୍ୟ ଫସଲ ମାନଙ୍କରେ ଛୋଟ ମୋଟ ଘାସ ଉଠିଥାଏ। ଯେକୌଣସି, ସବୁବେଳେ ମନେ ରଖିଥିବ, ଯେକୌଣସି ଅନାବନା ଉଦ୍ଭିଦ, ଅଦରକାରୀ ଉଦ୍ଭିଦ ଅଦରକାରୀ ଜାଗାରେ, ଆମେ ଫସଲ କ'ଣ ପଡ଼ିଥିଲେ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯେକୌଣସି ଉଦ୍ଭିଦକୁ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ କହୁଛେ। ମନେକର ଆମେ ଏ ଜମିରେ ଗହମ ଲଗେଇଛେ, କାକୁଡ଼ି ଲଗାଅ, ସେଓ ଲଗାଅ, ଅଙ୍ଗୁର ଲଗାଅ, ତମେ ଯାହା ଲଗାଉଛ ଲଗାଅ, କିନ୍ତୁ ଆମେ ଫସଲ କ'ଣ କରିଛେ? ଯେକୌଣସି ଗୋଟେ ଉଦ୍ଭିଦ କରିଛେ। ଏ ଜାଗାରେ ଯଦି ଧାନ ଗଛ ବି ଉଠିଲା, ତାକୁ ଆମେ ତୃଣକ ବୋଲି କହିବା। ବୁଝିହେଲା? ତମେ କହିବ ଧାନ ଗଛ ତ ଭଲ ଗଛ, ଆମେ କାହିଁ ଧାନ ଗଛକୁ ତୃଣକ କହିବା? କାହିଁକିନା ଆମେ ଏଠି ଚାଷ କ'ଣ କରିଛେ? ଗହମ କରିଛେ। ଆମର ଉଦ୍ଦେଶ୍ୟ ଏ ଜମିରୁ ଗହମ ଅମଳ କରିବା, କିନ୍ତୁ ସେଠି ଗୋଟେ ଭୁଲରେ ଗୋଟେ ଧାନ ଗଛ ଉଠି ଯାଇଛି, ତ ଆମେ ତାକୁ ସେ ଧାନ ଗଛଟାକୁ ଉପାଡ଼ି ଦେବା। ତାମାନେ ରଖିବା ନାହିଁ ଯେ ଧାନଟା ରଖିକି ଆମେ କ'ଣ ଗୋଟେ କରିବା। କିମ୍ବା ଏଠି ଗୋଟେ, ଏଠି ଆମେ କାକୁଡ଼ି ଲଗେଇଛେ, ଏ ଜମିରେ କାକୁଡ଼ି ଲଗେଇଛେ, ମନେକର ଏ ଜମିରେ ଗୋଟିଏ ଚିନାବାଦାମ ଗଛ ରହିଗଲା, ତ ଇଏ ସେଠି ହେଉଛି ତୃଣକ, ଚିନାବାଦାମ ଗଛଟି। ଆମେ ନର୍ମାଲି ତୃଣକ ତ ଯେତେ ଘାସ ମାନେ ଅଦରକାରୀ ଗଛ, ବିଷାକ୍ତ ଗଛ ଇଏ ସବୁ ଅଛି, ତାକୁ ତ ଆମେ ତୃଣକ ବୋଲି କହିବା ବୋଲି ଜାଣିପାରିବା, ଯୋଉଟା ଆମ ବହିରେ ଲେଖା ହେଇଛି। ଯେତେ ସବୁ ଅନାବନା ଗଛ ଅଛି ତାକୁ ତ ଆମେ ତୃଣକ କହିବା। ତା ସହ ଆଉ କାହାକୁ ତୃଣକ କହିପାରିବା ନା, ଯଦି ଗୋଟେ ଅଦରକାରୀ ଗଛ ଅଛି, ମାନେ ଗୋଟେ ଫସଲରେ ଯେକୌଣସି ଅଦରକାରୀ ଗଛକୁ ଆମେ ତୃଣକ ଭାବରେ ମଧ୍ୟ କହିପାରିବା। ଏଇଟା ତମେ ବୁଝି ରଖ। ତ ଆମେ ବହିରେ ପଢିବା କ'ଣ ଲେଖା ହେଇଛି ଏଥିରେ ନା, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି, ଯୋଉଗୁଡ଼ାକ ଆମର ଆବଶ୍ୟକ ନଥାଏ। ଯେମିତି ମୁଁ କହିଲି ଘାସ ଗଛ, ଅମ ଗଛ, ସେଗୁଡ଼ା ସବୁ ତ ଉଠେ ଅନାବନା ଗଛ। ତା ସହ ଯଦି ଆମେ ଗୋଟିଏ ଫସଲ କରିଥିବା, ତା ଛଡ଼ା ଅନ୍ୟ କୌଣସି ବି ଗଛ ଉଠିଛି ସେଠି, ସେଇଟା ହେଉଛି ତା ପାଇଁ ଆମ ପାଇଁ ତୃଣକ। କାହିଁକିନା ଆମେ ତାର ପାଇଁ ଚାଷ କରିନେ ବା ଆମ ପାଇଁ ତା ପାଇଁ ଫସଲ କରିନେ ବା ଆମର ତାର ଆବଶ୍ୟକତା ନାହିଁ। ବୁଝିହେଲା? ତ ଏହି ଅନାବନା ଗଛକୁ ତୃଣକ ଭାବରେ କୁହାଯାଏ। ଏଇଟା ତମର ଡେଫିନେସନ ମନେ ରହିଗଲା। ଏଟାକୁ ତମେ ପରୀକ୍ଷାରେ ଲେଖିବ ବା ଯେତେବେଳେ ପ୍ରଶ୍ନ ପଚରାଯିବ ଲେଖିବ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଯେତେବେଳେ ତୃଣକ ଆମେ ଯେତେବେଳେ ତାକୁ ସବୁ ଓପାଡ଼ି ଦେବା, ବାହାର କରିଦେବା, ଆମକୁ ତୃଣକ ଦମନ କୁହାଯିବ। ତାହେଲେ ତୃଣକ ଦମନ ଆମ କରିବା କ'ଣ ପାଇଁ? ତୃଣକ ଦମନ କରିବାର ଆବଶ୍ୟକତା କ'ଣ ରହିଛି? କାହିଁକି ନା ଯେତେବେଳେ ଇଏ ଜାଗାରେ ଗୋଟେ ଘାସ ଗଛ ବଢିଗଲା ଧାନ ଫସଲରେ, ଯେତେବେଳେ ଧାନ ସହ ବାଳୁଙ୍ଗା ଅଧିକା ହେଇଗଲେ, ସେତେବେଳେ ଆମେ ଯୋଉ ସାର ପ୍ରୟୋଗ କରିବା, ଯୋଉ ବାହାରୁ ପୋଷକ ପ୍ରୟୋଗ କରିବା, ଯୋଉ ପାଣି ଥିବ, ଯୋଉ ସୂର୍ଯ୍ୟ କିରଣ ପଡୁଛି, ସବୁ ସବୁ ଇଏ ଧାନ ତ ନବ ନବ, ଏବେ ବାଳୁଙ୍ଗା ବି ନବ। ଯଦି ଆମେ ସେ ବାଳୁଙ୍ଗାକୁ ଓପାଡ଼ି ଦେବା, ଯାହା ଆମେ ସବୁ ପୋଷକ ପ୍ରୟୋଗ କଲେ, ଜଳ ପ୍ରୟୋଗ କଲେ, ସୂର୍ଯ୍ୟ କିରଣ ସବୁ କେବଳ ଧାନକୁ ମିଳିବ ଆଉ ଆମର ଅମଳ ବେଶୀ ହବ। କିନ୍ତୁ ଯଦି ସେଠି ବାଳୁଙ୍ଗା ରହିଲା, ସେଠି କମ୍ପିଟିସନ ଅଧିକା ହବ କି ନାହିଁ? ଯଦି ଅନ୍ୟ ଯେକୌଣସି ତୃଣକ ରହିଗଲା, ତାହେଲେ ସେଠି ତାଙ୍କ ଭିତରେ କମ୍ପିଟିସନ ବଢିବ କି ନାହିଁ? କମ୍ପିଟିସନ ବଢିଲେ ଆମର ତୃଣକ, ଯେ ସବୁ ତୃଣକ ଥାନ୍ତି, ସେମାନେ କ'ଣ କରିବେ ନା ପୋଷକ ଅଧିକ ଅଧିକ ନେଇକି ଜଲ୍ଦି ଜଲ୍ଦି ବଢିଯାଆନ୍ତି। ଦେଖିଥିବ ଧାନ ଛୋଟ ଛୋଟ ହେଇଥିବ, ଘାସ ବଡ ବଡ ହେଇଯିବ ଭୁସ ଭୁସ କିରି। କାହିଁକିନା ସେମାନେ ତୃଣକ ଗୁଡ଼ିକ ଭାରି ମାନେ ଜଲ୍ଦି ବଢିଯାଆନ୍ତି, ଯେତେ ସବୁ ପୋଷକ ଯେତେବେଳେ ଆମେ ପ୍ରୟୋଗ କରିଥାଉ ତାକୁ ଗ୍ରହଣ କରିକି ଶୋଷିକି। ସେଇଆ ଲେଖା ହେଇଛି, ଯେକୌଣସି ଜଳ, ପୋଷକ, ସ୍ଥାନ। ସ୍ଥାନ ମାନେ ଗୋଟେ ଜାଗାରେ, ଏଇ ଜାଗାରେ ଗୋଟେ ଧାନ ଗଛ ଅଛି, ସେଇଠି ସେଇଠି ଘାସ ଗଛ ହେଇଗଲା। ଏଠି ଯେତିକି ପୋଷକ ଏଇ ଜାଗାରେ ଆବଶ୍ୟକ ଅଛି, ଆଭେଲେବୁଲ, ସେ ଜାଗାରୁ ଘାସ ବି ନବ, ଗଛ ବି ନବ। ଆଉ ଗଛ ବଢିପାରିବ ଭଲସେ? ବଢିପାରିବନି, ତାକୁ କମିଯିବ ନା। ତାଙ୍କ ଭିତରେ କମ୍ପିଟିସନ ଆରମ୍ଭ ହେଇଯିବ, ତାଙ୍କ ଭିତରେ ପ୍ରତିଯୋଗିତା ହେଇଯିବ। କାହା ପାଇଁ? ଏସବୁ ପୋଷକ, ସ୍ଥାନ, ଆଲୋକ ପାଇଁ ଫସଲ ସହିତ ସେମାନେ ଆମର ପ୍ରତିଯୋଗିତା କରିବେ, ଯାହାଦ୍ୱାରା ଆମ ଫସଲର ବୃଦ୍ଧିରେ ବାଧକ ସାଜିଥାଏ। ତେଣୁ ଆମକୁ ତୃଣକକୁ ଇଏ ଦମନ କରିବା ନିହାତି ଆବଶ୍ୟକ। ତେଣୁକରି କ'ଣ କୁହାଯାଇଛି ଏଥିରେ? ତ ତୃଣକ ଫସଲ ଆମର, ତୃଣକ ଆମର ଫସଲ ଅମଳରେ ବାଧା ସୃଷ୍ଟି କରିଥାନ୍ତି, ହେଲା କି? ତ ଆମେ କ'ଣ କରୁ ନା ତୃଣକ ଦମନ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ଅଛି? ତୃଣକ ଦମନ କରିବା ପାଇଁ ଆମେ ଫାଷ୍ଟ ହଳ କରିଥାଉ, ହଳ ବି କରିଥାଉ। ହଳ କରତେ ତମେ ଶୁଣିଥିବ ଖରାଟିଆ ହଳ ହୁଏ। ଖରାଟିଆ ହଳ, ଖରାଟିଆ ହଳ କ'ଣ ହେଲେ କ'ଣ ହୁଏ ନା, ଯେତେ ସବୁ ଘାସ ଗଛ ଥିବ ବିଲରେ, ସବୁ ବିଲରେ ସବୁ ଘାସ ସବୁ ମାଟି ସବୁ ଓଲଟିଗଲା, ଘାସ ସବୁ ଉପୁଡ଼ିଗଲା। ସେ ସବୁ ଯେତେବେଳେ ଖରା ହବ ସେ ସବୁ ଶୁଖିକି ମରିଯିବେ, ଗଛ ମରିଗଲା, ତାଙ୍କର ମଞ୍ଜି ବି ମରିଯିବେ। ଆମେ ହଳ ବି କରିଥାଉ। ତା ସହିତ ଆଉ କ'ଣ କରିଥାଉ ନା, ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରି ହାତରେ ଉପାଡ଼ି ଆମେ ତାକୁ ହାତରେ, ଯେତେବେଳେ ବଡ଼ ହେଇଯାଏ ହାତରେ ଉପାଡ଼ିବାକୁ ଯାଆନ୍ତି, ଯେ ଆମେ ଯାଉଛୁ ଘାସ ଉପାଡ଼ିବାକୁ, ହାତରେ ଉପାଡ଼ିବାକୁ ଯାଆନ୍ତି, କିମ୍ବା ଖୁର୍ପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ଉପଡ଼ା ଯାଏ, କିମ୍ବା ଆମେ ଯେତେ ସବୁ ଘାସ ମରା ଔଷଧ ବି ପ୍ରୟୋଗ କରିଥାଉ କି ନାହିଁ? ଘାସ ମରା ଔଷଧ ପ୍ରୟୋଗ ନ କରିନଥାଉ କି ଆମେ? ଯେତେ ଯେଉଁ ରାସାୟନିକ ପଦାର୍ଥ ଯାହା ବା ତୃଣକମାରୀ କୁହାଯାଏ ୟାକୁ। ଘାସ ମରା ଔଷଧ କ'ଣ କୁହାଯାଏ? ତୃଣକମାରୀ, ଯାହାର ଏକ୍ଜାମ ଉଦାହରଣ ଦିଆହେଇଛି 2,4-D। ତାକୁ ଆମେ ପାଣିରେ ମିଶେଇକି ଦେଖିଥିବ, ସ୍ପ୍ରେୟର ଥାଏ, କାନ୍ଧରେ ପକେଇକି ଚାଷୀ ତାକୁ ନେଇକି ଯାଆନ୍ତି ସ୍ପ୍ରେ କରିବା ପାଇଁ। ତାକୁ ଯେତେବେଳେ ସ୍ପ୍ରେ କରିବ ସେ ସବୁ ଘାସ ଗଛକୁ ମାରିଦେବ। ତ ଆମେ ଯେତେବେଳେ ତୃଣକୁମାରୀ, ସେ ଲେଖା ହେଇଛି ଦେଖ, ତୃଣକୁମାରୀ ତମର ଯେତେବେଳେ ପକେଇବ ତମର ଲୋକଙ୍କ ଉପରେ କିଛି ପ୍ରଭାବ ପକଉଛି କି? ସେମିତି ତ ଦେଖିଲେ ବିଶେଷ କିଛି ପ୍ରଭାବ ପକେଇବାର ଚାନ୍ସେସ୍ ଅଛି, କିନ୍ତୁ ସେତେ ଅଧିକା ନାହିଁ। କିନ୍ତୁ ଯଦି ତମର ଆଲର୍ଜି ହେଇପାରେ, ତ ଯଦି ଏଇଟା କ'ଣ ଲେଖା ହେଇଛି ତମର, ତେଣୁକରି ତାକୁ ଆମେ ତଥାପି ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ପୂର୍ବରୁ କପଡ଼ା ଦ୍ୱାରା ନାକ ବା ପାଟିକୁ ଘୋଡ଼ାଇ ରଖିବା ନିରାପଦ ଅଟେ। ବୁଝିହେଲା ତ? କୃଷକ ଶରୀରରେ ତାହା ପଡ଼ିଲେ କ୍ଷତି କରିପାରେ। ବୁଝିପାରୁଛ? କ୍ଷତି କରିପାରେ। ସବୁବେଳେ ଯେ କ୍ଷତି କରିବ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ କ୍ଷତି କରିପାରେ। ତେଣୁକରି ଆମକୁ ତାକୁ ବି ଧ୍ୟାନ ରଖିବାକୁ ପଡ଼ିବ। ଆମକୁ ଫାଷ୍ଟ ମୁହଁକୁ ନାକ ଯେମିତି ସେଗୁଡ଼ାକ ଆମ ନାକରେ ନ ପଶୁ। କିଛି କିଛିଟା ତୃଣକୁମାରୀ ଅଧିକ ବିଷାକ୍ତ ହେଇଥାନ୍ତି, ତ ଆମ ନାକରେ ପଶିଲେ କିଛି ମାତ୍ରାରେ ତ ଆମକୁ କ୍ଷତି କରିପାରନ୍ତି। ନାକ ପାଖରେ, ନାକ ପାଟିରେ ଯଦି ପଶିଲା ତ ପଡ଼ି କ୍ଷତି କରିପାରିବେ। ଶରୀର ଉପରେ ଲାଗିଲେ କେବେ କେବେ ଆଲର୍ଜି ହେଇପାରେ ଆମକୁ, ନହେଲେ ନାକ ପାଟିରେ ପଶିଲେ କ୍ଷତି ତ ହବ। ତ ଏବେ ଆସ ଜାଣିବା ଆମେ ଅମଳ ବିଷୟରେ। ହେଲା କି? ତ ଅମଳ କାହାକୁ କୁହାଯିବ ନା, ଅମଳ ଦେଖ, ପାକଳ ଫସଲକୁ ଯଦି ଆମେ କାଟିକିରି ଖଳାକୁ ଆଣିବା ତାକୁ ଆମର ଅମଳ କୁହାଯିବ। ଯେତେବେଳେ ଫସଲଟି ପାଚିଗଲା, ଧାନ ଯେତେବେଳେ ପାଚିଗଲା, ହଳଦିଆ ପଡ଼ିଗଲା, ଯେକୌଣସି ଫସଲ, କାକୁଡ଼ି ଯେତେବେଳେ ବଡ଼ ହେଇଗଲା, ତାକୁ ଯେତେବେଳେ ଆମେ ଛିଣ୍ଡେଇକିରି ଗଛରୁ ଆଣିଲେ, କିମ୍ବା ଧାନକୁ ଯେତେବେଳେ କାଟିକିରି ଆମେ ଘରକୁ ଆଣୁଛେ, ଖଳାକୁ ଆଣୁଛେ, ବାରିକୁ ଆଣୁଛେ, ତାକୁ ହିଁ ଆମେ ତାକୁ କୁହାଯାଏ ଅମଳ। ତ ଆମେ କେମିତି କେମିତି ଅମଳ କରିଥାଉ? ଆମେ ହାତ ଦ୍ୱାରା ବି ଅମଳ କରିଥାଉ, ଗଛକୁ ଉପୁଡ଼ା ଯନ୍ତ୍ର ଦ୍ୱାରା ବି ଅମଳ କରିଥାଉ, ଫସଲ କଟା ମେସିନ୍ ବା ହାର୍ଭେଷ୍ଟର ଦ୍ୱାରା ମଧ୍ୟ ଅମଳ କରିଥାଉ। କେମିତି ନା, ମୂଳ ଠାରୁ ଦେଖିଥିବ ଧାନ ଗଛ କେମିତି କଟାଯାଏ। ଧାନ ଗଛ ଥିବ ତାର ଏଉଠୁ କାଟି ଦିଆଯାଏ ଉପରୁ, ନା ନାଇଁ? ତ 3ରୁ 4 ସେଣ୍ଟିମିଟର ଉପରକୁ କାଟି ଦିଆଯାଇଥାଏ। ତ ତାକୁ ଉଡ଼େଇବାକୁ ଆମେ ୱିନୋଇଂ ବୋଲି କହିଥାଉ। ଧାନ ଯେତେବେଳେ କଟା ସରିଲା, ତାକୁ ଯେତେବେଳେ ଆମେ ଆଣିକିରି ବାରିରେ ଖଳାରେ ଉଡ଼େଇଥାଉ, ତା ଦେହରୁ ଅଗାଡ଼ି କିମ୍ବା କୁଟା କାଠି ତାକୁ ଅଲଗା କରିବା ପାଇଁ ତାକୁ ଦେଖିଥିବ ଧାନ ଉଡ଼ା ମେସିନରେ ଉଡ଼େଇଥାଉ, ତାକୁ କୁହାଯାଏ ୱିନୋଇଂ। କିନ୍ତୁ ଆଜିକାଲି ଏମିତି ବି ମେସିନ୍ ବାହାରି ଆସିଲାଣି, କମ୍ବାଇନ୍ ହାର୍ଭେଷ୍ଟର ଯାହାକୁ କୁହାଯାଉଛି, ସେଥିରେ ଏମିତିଆ ମେସିନ୍ ଦେଖିଥିବ, ସେଥିରେ ଧାନ କଟା ଆଉ ଉଡ଼ା ସବୁ ଏକାଠି ହେଇଯାଉଛି ଏକାଥରେ। ଡାଇରେକ୍ଟ ଖାଲି ଧାନ ଦାନା ଗୁଡ଼ାକ ସବୁ ମଞ୍ଜି ଗୁଡ଼ାକ ଡାଇରେକ୍ଟ ବାହାରିଯିବ। ବୁଝିହେଲା କି? ତ ୟାକୁ କମ୍ବାଇନ୍ ହାର୍ଭେଷ୍ଟର ବା କମ୍ବାଇନ୍ ମେସିନ୍ କୁହାଯାଏ, ଯେଉଁଥିରେ ଧାନ କାଟିବା ଆଉ ଉଡ଼ାଇବା କାର୍ଯ୍ୟ ହୋଇଥାଏ। ତାର ଯେଉଁ ଫସଲ ଆମେ କାଟି ସାରିଲେ, ଫସଲ ସବୁ କଟା ସରିଲା ପରେ ତାର ମୂଳ ସବୁ ରହିଗଲା। ଆମେ କହିଲେ 3ରୁ 4 ସେଣ୍ଟିମିଟର ଉପରକୁ କାଟି ଦେଉଛୁ, ତ ସେ 3 4 ସେଣ୍ଟିମିଟର ଷ୍ଟବଲ୍ସ ବା ଯେଉଁ ବୁଦା ମୂଳ ରହିଗଲା, ତ ଆମେ ତାକୁ କ'ଣ କରୁ? ବେଳେବେଳେ ତମେ ଦେଖିଥିବ ଆମେ ଯାଇକି ବିଲରେ ନିଆଁ ଲଗେଇ ଦେଉଛୁ। ପ୍ରକୃତରେ ଆମମାନଙ୍କୁ ନିଆଁ ଲଗେଇବା କଥା ନୁହେଁ। ଆମେ କ'ଣ ନିଆଁ ଲଗେଇଲେ କ'ଣ ହେଉଛି ନା, ପ୍ରଦୂଷଣ ଅଧିକା ହେଉଛି, ପ୍ରଦୂଷଣ ବଢୁଛି, କିମ୍ବା ଆମ ପାଖ ଆଖରେ ଥିବା ଆଉ କାହା ବିଲରେ ଯଦି ବି ନିଆଁ ବ୍ୟାପିକିରି ଲାଗିଯାଇପାରେ, ତାଙ୍କର ବି ଫସଲ ନଷ୍ଟ ହେଇଯାଇପାରେ। ତେଣୁକରି ଆମେ ନିଆଁ ଲଗେଇବା କଥା ନୁହେଁ। ଦେଖୁଛ କେମିତି ଦିଲ୍ଲୀରେ ପ୍ରଦୂଷଣ ବଢି ଚାଲିଛି। ସେଇ ହିସାବରେ ଆମକୁ ଅନ୍ୟାନ୍ୟ ଉପାୟ ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟାନ୍ୟ ଉପାୟ କ'ଣ? ଆମେ ସେ କୁଟା କାଠିକୁ ନେଇକି, ଯଦି ଯୋଉ କୁଟା ଆମର ବିଲରେ ପଡ଼ିଯାଉଛି, ସେ କୁଟାକୁ ନେଇକି ଆମେ କମ୍ପୋଷ୍ଟ କରିପାରିବା, ଖତ ଭାବରେ ଖତ ମଧ୍ୟ ତିଆରି କରିପାରିବା, ସେଥିରୁ ନେଇକି ଜିଆ ଖତ ପ୍ରସ୍ତୁତ କରିପାରିବା ସେଥିରୁ, ନା ନାଇଁ? ଆମେ ତାକୁ ଅଲଗା ବାଟରେ କେମିତି ବ୍ୟବହାର କରିବା ସେଇଟା ଚିନ୍ତା କରିବା, ନା କି ତାକୁ ଜାଳିଦେବା। ପୋଡ଼ିଦେବା ଦ୍ୱାରା ପ୍ରଦୂଷଣ ବଢ଼ିଥାଏ ଆଉ ପାଖ ଜମି ବା ପାଖ ବିଲ ମଧ୍ୟ କ୍ଷୟକ୍ଷତି ହେବାର, ପାଖ ଫସଲ ତାର ସମ୍ଭାବନା ରହିଥାଏ। ତା ସହ ଜାଣିବା ଅମଳ ଉତ୍ସବ ବିଷୟରେ। ଅମଳ ଉତ୍ସବ ମାନେ କ'ଣ କହିଲ? ଅମଳ ସମୟରେ ଆମେ ଅମଳକୁ ନେଇ ଯୋଉ ଖୁସି ମନାଉ, ତାକୁ ନେଇକି ଯୋଉ ପର୍ବପର୍ବାଣୀ କରିଥାଉ, ତାକୁ ସବୁ ଆମେ ଅମଳ ଉତ୍ସବ ବୋଲି କହିଥାଉ। ତ ଅମଳ ଉତ୍ସବ ଯେଉଁ 3-4 ମାସ ଆମେ ପରିଶ୍ରମ କରିକି ଲାଗିକିରି ଆମେ ପରିଶ୍ରମ କଲେ, ସେଥିରୁ ଆମର କିଛି ଅମଳ ହେଲା, ତାକୁ ଯେଉଁ ଖୁସିଟାକୁ ଆମେ ଜାହିର କରିବାକୁ, ଖୁସିଟାକୁ ଆମେ ଦେଖେଇବା ପାଇଁ ଆମେ କ'ଣ ସବୁ କରିଥାଉ। ଆମର ତମେ ଶୁଣିଥିବ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ବା ନବାନ୍ନ ଭକ୍ଷଣ ଇଏ ସବୁ ହେଇଥାଏ। ଇଏ ପୋଙ୍ଗଲ, ପୋଙ୍ଗଲ ହେଇଥାଏ ଆମର ସାଉଥ ଇଣ୍ଡିଆରେ, ଯେଉଁ ଦକ୍ଷିଣ ଭାରତରେ ବୈଶାଖୀ, ଇଏ ନର୍ଥ ଇଣ୍ଡିଆ ଆମର ପଞ୍ଜାବ ସାଇଡ୍ରେ ହୋଲି, ଦିୱାଲି, ଇଏ ସବୁ ସେଇ ଟାଇମ୍ରେ ସବୁ ହେଇଥାଏ ଯେଉଁ ଅମଳକୁ ଖାଇବା ପାଇଁ। ଦେଖିଛ ନୂଆଖାଇରେ କ'ଣ ହୁଏ, ଯେଉଁ ନୂଆ ଅନ୍ନ ତିଆରି ମାନେ ଅମଳ ହେଇଥିବ ସେଇଆକୁ ନେଇକିରି ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ସେମାନେ ଖାଇଥାନ୍ତି। ତ ଇଏ ସବୁ ହେଉଛି ଅମଳର ଉତ୍ସବ। ତ ଏବେ ଆସ ଜାଣିବା ତାକୁ ଅମଳକୁ ସଂରକ୍ଷଣ କେମିତି କରିବା। ଆମେ ସବୁ କରିଦେଲେ, ଫସଲ କରିଦେଲେ, ମଞ୍ଜି ବୁଣି, ମୃତ୍ତିକା ପ୍ରସ୍ତୁତି କଲେ, ମଞ୍ଜି ବୁଣିଲେ, ସାର ଦେଲେ, ଜଳସେଚନ କଲେ, ତୃଣକ ଦମନ ବି କଲେ, ଅମଳ ବି କରିଦେଲେ, ଏବେ ଅମଳ ଉତ୍ସବ ବି ପାଳିକିରି ଆମେ ପାଳି ସାରିଲେଣି। ଏବେ ସଂରକ୍ଷଣ କେମିତି କରିବା, ଆମେ ଆର ବର୍ଷ ପାଇଁ ଏସବୁକୁ ମଞ୍ଜିକୁ ରଖିବା କେମିତି, ଏ ସଂରକ୍ଷଣ ନିହାତି ଆବଶ୍ୟକ। କିନ୍ତୁ ତମେ ଦେଖିଥିବ ସଂରକ୍ଷଣ କରିବା ପୂର୍ବରୁ ଆମେ କ'ଣ କରିଥାଉ, ପ୍ରଥମେ ଧାନ ବା ଯେକୌଣସି ଫସଲକୁ ଆମେ ଖରାରେ ଶୁଖେଇଥାଉ, ତାକୁ ଘାଣ୍ଟୁ। କାହିଁକି ନା ସେଥିରେ ଥିବା ଜଳୀୟ ବାଷ୍ପ ବା ସେଥିରେ ଥିବା ଜଳ ଶୁଖିବା ଦରକାର। ଯାହା ବି ଜଳୀୟ ବାଷ୍ପ ସେଥିରେ ଅଛି ସେସବୁ ବାଷ୍ପୀଭୂତ ହେଇକି ସେ ବହୁତ ଭଲ ଭାବରେ ଶୁଖିବା ଦରକାର, ଯାହାଦ୍ୱାରା ତା ଆର୍ଦ୍ରତା ବହୁତ କମିଯିବ। ଆର୍ଦ୍ରତାର ଅସୁବିଧା କ'ଣ ହେବ ଆର୍ଦ୍ରତା ଅଧିକା ରହିଲେ ନା, ଯେତେ ଅଧିକା ଆର୍ଦ୍ରତା ହେବ ସେ ମଞ୍ଜି ଗଜା ହେଇଯିବାର ସମ୍ଭାବନା ଅଛି, ସେ ମଞ୍ଜିରେ ଅଧିକ ଅଣୁଜୀବ ଲାଗିଯିବାର ସମ୍ଭାବନା ଅଛି, ପୋକ ଲାଗିଯିବାର, କୀଟ ପତଙ୍ଗ ପୋକ ଲାଗିଯିବାର ସମ୍ଭାବନା ଅଛି ନା ନାଇଁ, କୀଟ ପୋକ ଏସବୁ ଲାଗିଯିବାର ସମ୍ଭାବନା ବଢ଼ି ଯାଇଥାଏ। ସେଥିପାଇଁ ଆମକୁ ଫସଲକୁ ଭଲ ଭାବରେ ଶୁଖାଇବାକୁ ନିହାତି ଆବଶ୍ୟକ। ତମକୁ ଲେଖା ହେଇଛି ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଆଉ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ମୂଷା ମଧ୍ୟ ଲାଗିଯାଆନ୍ତି, ମୂଷା ମଧ୍ୟ ଖାଇକି ଫସଲକୁ ନଷ୍ଟ କରିଥାନ୍ତି। ତେଣୁକରି ମୂଷାଙ୍କ କବଳରୁ ବି କେମିତି ରକ୍ଷା କରାଯାଇପାରିବ ତା ପାଇଁ ମଧ୍ୟ ଆମେ ରଖିବାକୁ ପଡ଼ିବ। ଯଦି ଅମଳକୁ ଆମେ ଖରାରେ ନ ଶୁଖେଇଲେ ତାର ଅଙ୍କୁରଣ କ୍ଷମତା ମଧ୍ୟ କମି ଯାଇଥାଏ। ଅଙ୍କୁରଣ କ୍ଷମତା ମାନେ ଗଜା ହେବାର କ୍ଷମତା। ଗୋଟେ ମଞ୍ଜି ଅଛି ତାର ସେ ଗଜା ହବ କି ନାହିଁ ତାକୁ କୁହାଯାଏ ତାର ଅଙ୍କୁରଣ କ୍ଷମତା। ଯଦି ତା ଅଙ୍କୁରଣ କ୍ଷମତା କମିଗଲା, ମଞ୍ଜି ତ ଥିବ ଗଜା ହବନି, ତାକୁ ଆମେ କୁହାଯାଏ, ଇଂଲିଶରେ କୁହାଯାଏ ଡରମାଣ୍ଟ କଣ୍ଡିସନ। ସିଏ ବିନା ଅଙ୍କୁରଣ ହେଇକି ରହିଯିବ ସ୍ଥିର ଭାବରେ। ତ ତାକୁ ଆମେ ପ୍ରଥମେ ଖରାରେ ଶୁଖେଇବା, ତାର ଆର୍ଦ୍ରତାକୁ ହ୍ରାସ କରିବା, ଯାହାଫଳରେ କି କୀଟ ପତଙ୍ଗ, ବ୍ୟାକ୍ଟେରିଆ ଆଉ ବିଭିନ୍ନ ପ୍ରକାର ଅଣୁଜୀବ କବଳରୁ ରକ୍ଷା ପାଇବାରେ ଆମକୁ ସହାୟକ ହେବ। ତାପରେ ଆମେ କ'ଣ କରିଥାଉ ନା, ଯେଉଁ କୀଟ ପତଙ୍ଗ ମୂଷା ଦାଉରୁ ରକ୍ଷା କରିବା ପାଇଁ ଆମେ ଖଣି କରିଥାଉ। ଖଣି ଦେଖିଥିବ, ତାକୁ ଗୋଟେ ମାଟିର ଇଏ କରିକି ତା ଭିତରେ ସବୁ ଧାନ ଫାନ ରଖିକି ତା ମୁହଁ ବନ୍ଦ କରି ଦିଆଯାଏ, ତାକୁ ଖଣି କୁହାଯାଏ। କିମ୍ବା ତମେ ମରେଇ ଥାଏ, ତମ ମରେଇରେ ମଧ୍ୟ ରଖାଯାଏ। ବିଭିନ୍ନ ପ୍ରକାର ଶସ୍ୟ ଭଣ୍ଡାର, ଇଏ ଜିକ ଶସ୍ୟ ଭଣ୍ଡାର, ଆମେ ସିଲୋସ୍ ବା ଶସ୍ୟ ଭଣ୍ଡାର ବ୍ୟବହାର କରିଥାଉ, ଯେଉଁଠି ଆମେ ସୁସ୍ଥ ଭାବରେ ରଖିଥାଉ, ଯାହାକୁ ମଧ୍ୟକୁ ମୂଷା ବା ଅନ୍ୟାନ୍ୟ କୀଟ ଯାଇପାରିବେ ନାହିଁ। ତ ଆମେ ମଧ୍ୟ ଶୁଖିଲା ନିମପତ୍ର ବ୍ୟବହାର କରିଥାଉ। ତମେ ଜାଣିଥିବ ନିମ୍ବପତ୍ର ବ୍ୟବହାର କଲେ କ'ଣ ହୁଏ ନା, ସେଥିରେ ତାର ଅଣୁଜୀବ ବା କୀଟ ପତଙ୍ଗ ଲାଗିବାକୁ ଅଟକେଇ ଦେଇଥାଏ, ବୁଝିହେଲା। କିମ୍ବା ଆମେ ତା ପାଇଁ ମଧ୍ୟ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରିଥାଉ। ଅଣୁଜୀବ ଆଉ କୀଟ ପତଙ୍ଗକୁ କବଳରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ଆମେ ତମେ ଶୁଣିଥିବ ଦାନାଦାର, ତାକୁ ମିଶେଇକିରି ଗୋଳେଇକି ଆମେ ରଖିଥାଉ, ଯେମିତି ପରବର୍ତ୍ତୀ ସମୟରେ ମଞ୍ଜି ଭାବରେ ବ୍ୟବହାର କରିବା ପାଇଁ ପରବର୍ତ୍ତୀ ବର୍ଷ, ଆଗାମୀ ବର୍ଷ ସହାୟକ ହେବ। ତ ଆମେ ଏବେ ଆସ ଜାଣିବା ଯେ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ କ'ଣ। ଯେମିତି ଆମେ ଦେଖିଲେ, ତମେ ଦେଖିଲ କ୍ଷୀର, କ୍ଷୀର କେଉଁଠୁ କେଉଁଠୁ ମିଳୁଛି, ସେମିତି ତମେ ଲେଖିବ ମାଂସ, ମାଂସ ବି କେଉଁ କେଉଁ ଜାଗାରୁ ମିଳୁଛି ଲେଖିପାରିବ। ତ ଇଏ ସବୁ ତମର ଖାଦ୍ୟର ଉତ୍ସ, ଯାହା କ'ଣ ସବୁ ଖାଦ୍ୟ ପାଉଛ ତାକୁ ସବୁ ଇଏ ଟେବୁଲରେ ଫିଲ୍ଅପ୍ କରିବ। ତା ସହିତ ଆମେ ଆସ ଆମେ ଜାଣିଛେ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ତମେ ଲୋକମାନେ ଆମେ ମାଛ ଭାବରେ ଖାଉଛେ, ଯେତେ ସବୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବ୍ରହ୍ମପୁର, ଏ ସବୁର ଯେତେ ସବୁ ଦେଖିଥିବ ଏ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ସବୁ ଆମର ନଈ, ନଦୀ, ନାଳ ଯାହା ଘର ପାଖରେ ବି ଅଛି ବେଶୀ, ସେମାନେ ସବୁ ମାଛକୁ ମଧ୍ୟ ଖାଦ୍ୟ ଭାବରେ ବିଭକ୍ତ ବ୍ୟବହାର କରିଥାନ୍ତି କି ନାଇଁ। ତ ଏହାର ମଧ୍ୟ ବିଭିନ୍ନ ପ୍ରକାର ସୋପାନ ଅଛି। ତାପରେ ଏଥିରେ ଆମେ ପ୍ରାଣୀକୁ ମଧ୍ୟ ଖାଦ୍ୟର ଗୋଟେ ସୋର୍ସ ଭାବରେ ବା ଉତ୍ସ ଭାବରେ ମଧ୍ୟ ବ୍ୟବହାର କରିଥାଉ। ତ ଏଠି କ'ଣ ଲେଖା ହେଇଛି ଦେଖ, ମାଛରେ କେଉଁ ଭିଟାମିନ୍ ଅଛି, ମାଛରେ ଭିଟାମିନ୍ ଡି ପରିପୂର୍ଣ୍ଣ ଭାବରେ ରହିଛି। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଆମେ ମାଛରୁ କଡ୍ ଲିଭର ତେଲ ପାଇଥାଉ। ଏଇଟାକୁ ମନେ ରଖିବ, ମାଛରୁ ଆମେ କେଉଁ ତେଲ ପାଇଥାଉ ନା ମାଛରୁ ଆମେ କଡ୍ ଲିଭର ତେଲ ପାଇଥାଉ, ଆଉ ଏଥିରେ ଭିଟାମିନ୍ ଡି ପରିପୂର୍ଣ୍ଣ ହେଇ ରହିଥାଏ। ତ ଆମେ ଏବେ କ'ଣ କ'ଣ ମୋଟାମୋଟି ଭାବରେ ଶିଖିଲେ, ତାହା ସବୁ ଏଇଥିରେ ଲେଖା ହେଇଛି। ତାର ସାରାଂଶ କ'ଣ କ'ଣ ଲେଖା ହେଇଛି? ଯେହେତୁ ଆମର 140 କୋଟି ଲୋକ ସଂଖ୍ୟା, ଆମର ଅଧିକା ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଛି, ତାର ଖାଦ୍ୟକୁ ଆମକୁ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଯାହାକୁ ଯେଉଁ ଉଦ୍ଭିଦ ଚାଷ କରିଥାଉ ବା ତାକୁ ଆମେ ଫସଲ ବୋଲି ମଧ୍ୟ କହିଥାଉ। ତ ଭାରତ ବର୍ଷରେ ବିଭିନ୍ନ ଦୁଇ ଋତୁ ଅନୁଯାୟୀ ଆମେ ଖରିଫ ଋତୁ ଅନୁସାରେ ଖରିଫ ଫସଲ ଆଉ ରବି ଋତୁ ଅନୁସାରେ ରବି ଫସଲ କରିଥାଉ। ଜମି ଚାଷ ମୃତ୍ତିକାକୁ ସମତୁଲ କରିବାକୁ ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ଆମେ ଲଙ୍ଗଳ ଆଉ ମଇର ବ୍ୟବହାର କରିଥାଉ। ଲଙ୍ଗଳ ଆମେ ମାଟିକୁ ଖେଳେଇବା ପାଇଁ ଆଉ ମଇକୁ ଆମେ ମୃତ୍ତିକା ସମତୁଲ କରିବା ପାଇଁ ବ୍ୟବହାର କରିଥାଉ। ଆଉ ନିର୍ଦ୍ଦିଷ୍ଟ ଗଭୀରତା ଆଉ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିଥାଉ, କାହିଁକିନା ନିର୍ଦ୍ଦିଷ୍ଟ ଗଭୀରତା ଛଡ଼ା ଅଧିକ ଯଦି ଗଭୀରତା ହେଇଗଲା, ସେଠି ମଞ୍ଜି ଅଙ୍କୁରୋଦ୍ଗମ ହେଇପାରିବ ନାହିଁ, ଅଙ୍କୁରଣ କ୍ଷମତା ତାର କମିଯିବ। ଆଉ ନିର୍ଦ୍ଦିଷ୍ଟ ଦୂରତାରେ ମଧ୍ୟ କରିଥାଉ, ତାକି ତାଙ୍କ ଭିତରେ ସ୍ଥାନ ପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ନ ହଉ। ସେମାନେ ଠିକ୍ ଠାକ୍ ଡିଷ୍ଟାନ୍ସରେ ବଢ଼ିଲେ ସୁସ୍ଥ ସବଳ ହେଇପାରିବେ। ଆଉ ଆମକୁ ସୁସ୍ଥ ସବଳ ଉତ୍ତମ ବିହନ ମଧ୍ୟ ଆବଶ୍ୟକ ପଡ଼ିଥାଏ। ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ଏଗୁଡ଼ିକ ସବୁ ବୁଣା ଯାଇଥାଏ। ତ ଆମେ ବିଭିନ୍ନ ପ୍ରକାର ଜୈବିକ ସାର, ରାସାୟନିକ ସାର ମଧ୍ୟ ମୃତ୍ତିକାରେ ପ୍ରୟୋଗ କରିଥାଉ। ନୂଆ କିସମର ଫସଲ ପରିଚାଳନ ପ୍ରଚଳନ ପରେ ରାସାୟନିକ ସାରର ବ୍ୟାପକ ବ୍ୟବହାର କରାଯାଉଛି। ଯେତେବେଳେ ଆମେ ଅଧିକା କିସମର ଅଧିକା ଅମଳକ୍ଷମ ବିହନର ପ୍ରୟୋଗ କରୁଛେ, ବ୍ୟବହାର କରୁଛେ, ତେଣୁକରି ଆମକୁ ଅଧିକ ରାସାୟନିକ ସାରର ପ୍ରୟୋଗ କରିବା ପାଇଁ ପଡ଼ୁଛି। ତ ଜଳସେଚନ ମଧ୍ୟ ଆମକୁ ଯଥା ସମୟରେ କରିବାକୁ ପଡ଼ିବ। ତୃଣକୁ କେମିତି ଦମନ କରିବା, ତା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯେମିତିକି ସେ ଆମର ଫସଲ ସହିତ ପ୍ରତିଯୋଗିତା କରିବେନି, ଆମର ଫସଲକୁ ନଷ୍ଟ କରିବେନି। ଆଉ ଆମେ ତାକୁ ପାକଳ ଫସଲକୁ କେମିତି କମ୍ବାଇନ୍ ହାର୍ଭେଷ୍ଟରରେ କାଟୁଛେ, ହାତ ଦ୍ୱାରା କାଟୁଛେ ବା ଖାଲି ହାର୍ଭେଷ୍ଟର ଦ୍ୱାରା କାଟିକି ଆମେ ତାକୁ ସବୁ ତାକୁ ପରିଷ୍କାର କରି ତାକୁ ଆମେ ଖରାରେ ଶୁଖେଇକି ତାକୁ କେମିତି ଆମେ ସଂରକ୍ଷଣ କରୁଛେ, ତା ବିଷୟରେ ଆମେ ପଢ଼ିଲେ। ତ ଆମେ ମଧ୍ୟ ଏଇଟା ବି ପଢ଼ିଲେ, ପ୍ରାଣୀଙ୍କ ମଧ୍ୟରେ କେମିତି ଖାଦ୍ୟ ମିଳିଥାଏ ଆଉ ସେମାନଙ୍କୁ କେମିତି ଯତ୍ନର ସହ ପାଳିବା, ଆଉ ଏହାକୁ ହିଁ ଆମର ପଶୁପାଳନ କୁହାଯାଇଥାଏ। ତ ଏସବୁ ଆମେ ପଢ଼ିଲେ। ଆଉ ଇଏ ସବୁ ଯାହା ସବୁ ଶବ୍ଦାବଳୀ ଦେଇଛି, କାହାକୁ ଆମେ ଇଂଲିଶରେ କ'ଣ କହିଥାଉ, ଯେମିତିକି ତୃଣକୁମାରୀକୁ ୱିଡିସାଇଡ୍ କୁହାଯାଇଥାଉ, ଅନାବନା ଗଛ ବା ତୃଣକୁ ଆମେ ୱିଡ୍ସ ବୋଲି କହିଥାଉ, ୟାକୁ ସବୁ ବି ଆମେ ଜାଣ। ଆମେ ପରବର୍ତ୍ତୀ କ୍ଲାସରେ ବା ପରବର୍ତ୍ତୀ ଭିଡ଼ିଓରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା। ଧୀରେ ଧୀରେ ସବୁ ଗୋଟା ପରେ ଗୋଟା ମୁଁ ତୁମର କ୍ୱେଶ୍ଚିନ୍ ଆନ୍ସର୍ କରିକି କହିବି। ଧନ୍ୟବାଦ।